ଆଚ୍ଛା ଦିବ୍ୟ, ହଁ। ନଦୀ କୂଳରେ ବସିଛେ ଆଉ କଥାକୁ କହୁଛି। ନଦୀ କୂଳରେ ବସିଛେ, ଗୀତ ଫୀତ ଟିକେ ମନେ ପଡୁଛି। ଏ, ଆମେ ଯୋଉ ଗୀତ, ତମେ ତ ଗୋଟେ ଲେଖୁଛ, ଗୀତ ଫୀତ ଲେଖୁଛ ତମେ ସବୁ, ଆଜିକାଲିକା ଗୀତ ଭିତରେ ତମର ତଫାତ କଣ ରହୁଛି? ବୁଝିଲ ଭାଇ, ଭଲ କଥାଟି କହିଲ ଯେ ଆଗରୁ ଯୋଉ ଗୀତ ଲେଖା ହଉଥିଲା, ଆଜିକା ଗୀତ, ଆଗରୁ ଗୋଟେ ଗୀତରେ ଅର୍ଥ ରହୁଥିଲା। ଯେମିତି ତୁମେ କହିବ, ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତମ ସ୍ମୃତି ରେଖା ଟପି ଯାଇପାରି ନାହିଁ। ନା, କେତେ ସୁନ୍ଦର ଅର୍ଥ। ବା ବା ବା! ଯେ ସାହିତ୍ୟିକ ଲୋକ ସେ ଜାଣିବ। ଆଜିକା ଗୀତ ଦେଖୁନ ନା, ଗୀତ ବାହାରିଥିଲା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ, ତୁ ପରା ମୋର କ୍ୟୁଟୁ ମୁଣ୍ଡା। ଆଚ୍ଛା, ମୁଣ୍ଡା ଯଦି କ୍ୟୁଟ ନ ହେଇଥାନ୍ତା, ତା ମାନେ ସେ କଣ ରଙ୍ଗେଇ ଲୁଣ୍ଡା ନ ଯାଇକି ଏକ ନମ୍ବର ହାଟ ଯାଇଥାନ୍ତା? ତା ମାନେ ସିଏ ହେଲା ନା? ନାଇଁ। ନାଇଁ। ନାଇଁ, ସେଇଟା ଯାହା କହିଲ ଠିକ କଥା। ଠିକ କଥା। ଆଉ ତମେ ତ ଜାଣିଛ, ଆମର ଏଇଠି ଭୁବନେଶ୍ୱର ହଉ ଆଉ ମାନେ ଆମର ଯୁଆଡେ ବି ହଉ, ଟ୍ରାଫିକ କଟକଣା ଭାରି ଜୋରିଆ। ଟିକେ ଟିକେ ହେଲା ମାନେ ସାଙ୍ଗେ ସାଙ୍ଗେ ଧରିକି 500, 1000, 500, 1000 ଫାଇନ। ଏ ଯୋଉ ଗୀତ ଲେଖିଲା, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡିରେ ବଜାର ବୁଲେଇ ନେବି ଲୋ। ବୁଲେଟ ଗାଡି ଯଦି ଗୁଡୁ ଗୁଡୁ ହବ, ବଡ ସାଇଲେନ୍ସର ଲାଗିବ। ଆଉ ଯଦି ବଡ ସାଇଲେନ୍ସର ଲାଗିବ, ଟ୍ରାଫିକ ପୁଲିସ ତ ଧରିବ, ଟଙ୍କା 500 ଫାଇନ ହବ। ଆଉ ସେ ବୁଲିବାକୁ କଣ ନବ? ନାଇଁ ନାଇଁ ନାଇଁ, ଗୁଡୁ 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 ମାନେ କଣ? ସେଇ ମାନେ ପଏଣ୍ଟ ଟା ମୁଁ ଧରୁଛି, ମାନେ ଖରାପ ଭାବିବେନି, ଗୁଡୁ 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 ମାନେ କଣ? ଆ, ତମେ ଏତେ ସାହିତ୍ୟ ଗାଡି କାଇଁ ଯାଉଛ? ଆ, ତମର କଣ ଏମଆଇଏଲ ଥିଲା ନା କଣ ଓଡିଆରେ? ସିଏ କାଇଁ ଲେଖିଲା ଗୁଡୁ ଗୁଡୁ ଗୁଡୁ? ଆ, ତା ଯିଏ ତାକୁ ଲେଖିଥିଲା ପଚାରିଲେ ତାକୁ ହବ। ନହେଲେ ସେମିତି କହିବ, ଏଇ ଯୋଉ ଗୀତ ବାହାରିଛି, ବୁଲେଟ ଗାଡିରେ ତେଲ ପକେଇକି ନବ ମତେ ଖପରା ଖୋଲ। ଆରେ, ବୁଲେଟରେ ଯଦି ତେଲ ପକେଇବ, ତୁମେ ଯଦି ଖପରା ଖୋଲ ଯିବ, କେତେ ଲିଟର ସରିବ? बात तो सही है। ଆରେ, ସିଏ ତ ଟୋଟାଲି ହେଇଥିବ ଗୋଟେ କଲେଜ ପିଲା ହେଲା, ବ୍ୟାଚଲର ଟା ହେଇଥିବ, ଘରୁ ଟଙ୍କା 500, 1000 ଆଣୁଥିବ। ସେ ବୁଲେଟ ଗାଡିରେ ତେଲ ପକେଇ ତତେ ଫରେଷ୍ଟ ପାର୍କ ନ ନବ କାହିଁକି? ଡେରାସ ନ ନବ କାହିଁକି? ଝୁମକା ନ ନବ, ତତେ ଖପରା ଖୋଲ ସେ କାହିଁ ନେଇକି ଯିବ? ଏ ସବୁ ଜାଣିବ ନା ଆଉ। ଖପରା ଖୋଲ ନାଇଁ, ଖପରା ଖୋଲ ନବାରେ କିଛି ଅସୁବିଧା କିଛି ନାହିଁ। ଖପରା ଖୋଲ ନଉ, ଯୋଉଠିକି ନଉଛି ନଉ, ସେ କଥା ନାଇଁ ଯେ। ମୋ କହିବା କଥା, ସେ ଖପରା ଖୋଲର ଆଡ୍ରେସ ଟା କୋଉଠି? ମୁଁ ତ ଶଳା ଜାଣିପାରୁନି। ତମକୁ ବର୍ତ୍ତମାନ ପାଇଁ ଗଛରେ ଗଛଟା କୋଉଠି ଅଛି, ତମେ ଆମ୍ବ ଖାଇବା ଲୋକ, ତମେ ଆମ୍ବ ଖାଇବ, ଗଛଟା କୋଉଠି ଅଛି, କାହା ଫିଲ୍ଡରେ ଅଛି, କାହା ବାଇରେ ଅଛି, ତମେ ସାର୍ ଜାଣି କଣ କରିବ? ବର୍ତ୍ତମାନ ପାଇଁ ସେ କଥା ଛାଡ। ମତେ ଗୋଟେ କଥା କୁହ, ତମର ମୋର ବି ଯାଇଥିଲେ 2 ମାସ ତଳେ ଖଣ୍ଡଗିରି, ଯାଇ ଗୋଟେ ଭିଡିଓ କରିଥିଲେ ନା, ଗୀତ ବାହାରିଥିଲା, ଖଣ୍ଡଗିରି ପାହାଡରେ ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ। ମାଇ ହାତୀ କାଇଁ ମତେ କହିଲ? ଯେମିତି ଖଣ୍ଡଗିରି ପାହାଡରେ ମାଇ ହାତୀ ନାହାନ୍ତି, ତମେ ତ ଖୋଜିକି ଦେଖେଇ ପାରିବନି, ସେମିତି ଖପରା ଖୋଲ କୋଉଠି ମୁଁ କେମିତି ଜାଣିବି? बात तो सही है। ଆରେ ନାଇଁ ନାଇଁ ନାଇଁ, ତମେ ସେ ତ ତମେ ଦେଖିପାଇଲନି ମାଇ ହାତୀ। ହେ, ତମେ ଛାଡ, ତମେ ଯାଇଥିଲ କଣ ପାଇଁ? ନାଇଁ, କଣ ପାଇଁ ଆମେ ଯାଇଥିଲ କହିଲ? ମାଇ ହାତୀ ସେଇଠି ବୁଲୁଥିଲେ, ସେଇଠି ବୁଲୁଥିଲେ, ଗୋଟେରେ ଗୋଟେ ଫ୍ରି ନା ଆଉ। ଶୁଣ ଭାଇ, ତମର ଏଇ ଯୋଉ ଡବଲ ମିନିଂ ଯୋଉ ତମେ ଯାହା କହୁଛ, ଲୋକ ଯୋଉ ଦେଖୁଛନ୍ତି ସେ କଣ ଶିଖିବେ? ତମ ମୁଣ୍ଡରେ କିଛି ଭଲ କଥା ନାହିଁ। ବର୍ତ୍ତମାନ ପାଇଁ ମୁଁ ଲାଟେଷ୍ଟ ଗୀତ ନେକ୍ସଟ ଲେଖା ହବ, ବେଲରେ ବେଲ ମୋର ପାଚିଲା ବେଲ, ବୁଝିଲ? ତାପରେ କିଏ କାହା ସାଙ୍ଗେ ହବ ଗେଲ, ତାପରେ ଆମେ ଦେଖିବା କଣ ହଉଛି କଣ ନାହିଁ। ଆଉ ଚାଲ, ବର୍ତ୍ତମାନ ପାଇଁ ଆମେ ଆଇଛେ ଡେରା ସାଇଜ ତ ଗୋଟେ ବେଲ ଯୋଡା ହେଲେ ଖୋଜିକି ନବା। ଆଚ୍ଛା ଭାଇ, ଏଠି ବେଲ ମିଳିବ ତ? ଶଳା, ତମ ତୁମକୁ ପାରି ହବନି ତମକୁ। ହଁ, ମିଳିବନି କଣ? କିଏ କହିଲା ମିଳିବନି? ଆଖି ବୁଲଉନ, ହଁ? ଆଖି ବୁଲା।